ସମସ୍ତଙ୍କୁ ନମସ୍କାର। ବିକାଶ କୁମାର ପାଢ଼ୀ, ବାଲେଶ୍ୱର ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି। ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ମା ଦୁର୍ଗା ସମସ୍ତଙ୍କର ଇଚ୍ଛା, ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ କରନ୍ତୁ। ବାଲେଶ୍ୱରବାସୀଙ୍କୁ ଆଶୀର୍ବାଦ କରନ୍ତୁ। ବାଲେଶ୍ୱରର ପୂଜା ସୁଖ ସ୍ୱାଚ୍ଛନ୍ଦ୍ୟରେ ହେଉ। ବାଡ଼ି ଖେଳ ବସାଣି, ଦଶହରାରେ ହେଉଥିବା ବାଡ଼ି ଖେଳକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ। ବାଲେଶ୍ୱର ଐତିହ୍ୟର ସହର, ସେଥିପାଇଁ ବାଡ଼ି ଖେଳକୁ ଅତି ସୁନ୍ଦର ଭାବରେ ସହଯୋଗ ସମସ୍ତଙ୍କ ସହଯୋଗରେ ସମ୍ପାଦନ କରନ୍ତୁ। ଏବଂ ରାବଣପୁରୀ ସବୁ ପ୍ରକାର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ହେଉ, ଏହା ମୋର ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ ଆଉ ନମସ୍କାର।